ଜଳେଶ୍ୱର ବ୍ଲକର ଛୋଟକାହ୍ନପୁର ସ୍ଥିତ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରରେ ସାଧାରଣତନ୍ତ୍ର ଦିବସ ପାଳନ ହେବା ସହିତ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଜନାର୍ଦ୍ଦନ ଅଣ୍ଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ଉତ୍କଳ ଗ୍ରାମ ସରୋଜର ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି ଓ ବିଭୁ ବୈଭବର ସମ୍ପାଦକ ଡକ୍ଟର ଲକ୍ଷ୍ମୀପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କୁନି କୁନି ଛାତ୍ରମାନଙ୍କୁ ମଣିଷ ହେବା ପାଇଁ ଉପଯୁକ୍ତ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାକୃଷ୍ଣ ଦାସ କୁହନ୍ତି, ଅଭିଭାବକମାନେ ହିଁ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ। ସାର୍ ଆପଣଙ୍କ ପରିଚୟ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା କ'ଣ କହିବେ? ମୁଁ ହେଉଛି ଶ୍ରୀଯୁକ୍ତ ରାଧାକୃଷ୍ଣ ଦାସ, ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ସଂଗଠନ ସମ୍ପାଦକ ତଥା ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛି। ଆଜି ଏହି ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ଦଶମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କଟକରୁ ବ୍ରହ୍ମାନନ୍ଦ ମହାନ୍ତି ଏବଂ ଡକ୍ଟର ଲକ୍ଷ୍ମୀପ୍ରସାଦ ଆଚାର୍ଯ୍ୟ ତଥା ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଜେନା ଏବଂ ଏଥିରେ ସଭାପତିତ୍ୱ କରିଛନ୍ତି ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ଅଣ୍ଡିଆ ମହୋଦୟ। ଏମିତି ସାରା ଦିନ ବ୍ୟାପୀ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାମାନଙ୍କ ଦ୍ୱାରା ଭାଷଣ, ନାଚ, ଗୀତ, ଅଭିନୟ, ବିଭିନ୍ନ ପ୍ରୋଗ୍ରାମ ଏବଂ ସବୁ ବାପା ମାଆଙ୍କର ଉପସ୍ଥିତିରେ ଚାଲୁଛି। ବକ୍ତାମାନେ ବିଭିନ୍ନ ସାରଗର୍ଭକ ଭାଷଣ ଦେଉଛନ୍ତି। ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଶିକ୍ଷଣୀୟ କଥା। ଆମର ଅତିରିକ୍ତ ଶିକ୍ଷା ଅଧିକାରୀ ବଡ଼ ଭାଇ ସୁଶାନ୍ତ ସାର୍ ମହୋଦୟ ବହୁତ ଶିକ୍ଷଣୀୟ କଥା ମଧ୍ୟ କହିଲେ। ସଭାପତି ଜନାର୍ଦ୍ଦନ ଭାଇ ମଧ୍ୟ ବହୁତ ଶିକ୍ଷଣୀୟ କଥା କହିଛନ୍ତି ଏବଂ ଆମର ମୁଖ୍ୟ ବକ୍ତା ଥିଲେ ଆଜି ଯେଉଁ ଲକ୍ଷ୍ମୀପ୍ରସାଦ ଆଚାର୍ଯ୍ୟ, ସିଏ ବହୁତ ସାରଗର୍ଭକ କଥା ଏବଂ ବ୍ରହ୍ମାନନ୍ଦ ଭାଇ ସେବାର ପ୍ରତିମୂର୍ତ୍ତି। ସବୁ ପିଲା ସେବା ଶିଖନ୍ତୁ, ଦେଶ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଓଡ଼ିଶାର ବରପୁତ୍ର ହୁଅନ୍ତୁ। ଏହିସବୁ ବିଷୟରେ ଆଲୋଚନା ପୁଙ୍ଖାନୁପୁଙ୍ଖ ସବୁ ହେଇଛି। ବହୁତ ଭଲ ଲାଗିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟମାନେ ସହିତ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।